ଦିବିଦିନ ବିଦେଶରେ ମଧ୍ୟ ଭାରତୀୟ ସମ୍ଭିଧାନ ଦିବସ ପାଳନ କରାଯାଇଛି ସୁଦୂର ବାହାରେନ୍ ସ୍ଥିତ ଭାରତୀୟ ଦୂତାବାସରେ ବାସ୍ତରୀତମ ସମ୍ଭିଧାନ ଦିବସ ପାଳନ ହୋଇଥିବା ଦେଖିବାକୁ ମିଳିଛି ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଦିଲ୍ଲୀ ସଂସଦ ଭବନରେ ଅନୁଷ୍ଠିତ ହୋଇଥିବା ସମ୍ଭିଧାନ ଦିବସ କାର୍ଯ୍ୟକ୍ରମକୁ ଭିସି ମାଧ୍ୟମରେ ସିଧା ପ୍ରସାରଣ କରାଯାଇଥିଲା ସେହିପରି ଏହି ଅବସରରେ ଭାରତୀୟ ଦୂତାବାସ ପକ୍ଷରୁ ଏକ ନୂତନ ଆପ୍ର ଲୋକାର୍ପଣ କରାଯାଇଛି ଯାହା ମାଧ୍ୟମରେ ବାହାରିନ୍ରେ କାମ କରୁଥିବା ପ୍ରବାସୀ ଭାରତୀୟମାନେ ସହଜ ଓ ସୁବିଧାରେ ଭାରତୀୟ ଦୂତାବାସରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପାଇପାରିବେ ଏନେଇ ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ରାଜ ଖୁସି ବ୍ୟକ୍ତ କରିଥିବା ବେଳେ ସମସ୍ତ ଭାରତୀୟମାନଙ୍କୁ ସମ୍ଭିଧାନ ଦିବସର ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ସେହିପରି ବାହାରିନ୍ସ୍ଥିତ ଭାରତୀୟ ଦୂତାବାସରେ ଇଲେକ୍ଟ୍ରୋନିକ୍ସ ପେମେଣ୍ଟ ସିଷ୍ଟମ୍ କରାଯିବାକୁ ସେ ଦାବି କରିଛନ୍ତି ସମସ୍ତଙ୍କୁ ଭାରତର ବାସ୍ତରୀତମ ସମ୍ଭିଧାନ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆଜି କିଙ୍ଗଡମ୍ ଅଫ୍ ବାହାରିନ୍ରେ ଇଣ୍ଡିଆନ୍ ଏମ୍ବାସୀର ପ୍ରାଙ୍ଗଣରେ ଆମ ସମ୍ଭିଧାନ ଦିବସ ପାଳନ କରି ଆମେ ଅତ୍ୟନ୍ତ ଆନନ୍ଦିତ ଆହୁରି ଆନନ୍ଦର ବିଷୟ ହେଲା ଯେ ଏହି ଅବସରରେ ଆମ ଇଣ୍ଡିଆନ୍ ଏମ୍ବାସୀ ଆମ ଗୋଟିଏ ବହୁତ ପୁରୁଣା ଦାବିକୁ ମାନି ନେଇଛନ୍ତି ଆମ ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି ତାଙ୍କୁ ଆଗରୁ तांग पासपोर्ट किंवा कन्सुलर सर्विसेस ईमेल द्वारा अपॉइंटमेंट नेवाक पडू ला बहुत श्रमिक भी लिखापढाबी जाणी नाेखिपर् न आता बहुत असुविधा होतला इंडियन इंडिया रो अपॉइंटमेंट नवा नेवापे तो आज गोटे आप कु आम महामहिम आम इंडियन अंबासिडर हिज एक्सले श्री श्रीवास्तव जी उद्घाटित कले जहा की बहुत सरल आऊ आम श्रमिक भाई माने भेटतो অ্যাপয়মেন্ট কনসুলার সভিসসেস কি ইমিগ্রেসন সার্ভিসেস কিংবা পাসপোর্ট সার্ভিসেসঙ্গার্টফো মাধ্যমে নেইপারে গোটে বহ ভাল উদ্যম আমার ইন্ডিয়ান এম্বাসি দ্বারা আগকুক চালিক আমি যে আমার কমপ্লেক্ট রেজিস্টর আিড্রেসন সিষ্টমটা ইন্ট্রোড্যুস করবে আমি আশ্বাসনাছেন আমি এই অবসরের আমিডর রিক্বেস করছু যে ইক্ট্রোনিক পেমেক সিষ্টম ইন্ডিয়া এম্বাসের ইট্রোড্যুস করা কারণ এবে ইন্ডিয়ান এম্বাসি কৌশিবি সরবিসেস এভেল আমি